ମହାରାଜଙ୍କ ଜମି ହଡ଼ପ ପଛରେ କିଏ? ଓଡ଼ିଶାବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ରାଜ୍ୟ ସରକାର। ଶାସନ ପ୍ରଶାସନର ମିଳିତ ଷଡ଼ଯନ୍ତ୍ରରେ ବିକ୍ରି ହେଉଛି ଠାକୁରଙ୍କ ମୂଲ୍ୟବାନ ଜମି। ପ୍ରଭୁ ଲିଙ୍ଗରାଜଙ୍କ ଜମି ବିକ୍ରିକୁ ନେଇ ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ପ୍ରଶ୍ନ ବାଣରେ ଖାଇଲା କରିଛନ୍ତି ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହ। 1971 ମସିହାରୁ ପ୍ରଭୁ ଲିଙ୍ଗରାଜଙ୍କ ନାଁରେ ଜମି ପଟା କରାଯାଇଛି। ଲିଙ୍ଗରାଜଙ୍କ ନାଁରେ ପଟା ଥିବା ସତ୍ତ୍ୱେ କେମିତି ଜଣେ ସାଧାରଣ ବ୍ୟକ୍ତିଙ୍କ ନାଁକୁ ଉଠିଲା, ଏହା ଲୋକଲୋଚନକୁ ଆସିବା ଦରକାର ବୋଲି ଦାବି କରିଛି ବିଜେପି। ଦେବୋତ୍ତର ଆଇନ ଅନୁସାରେ ଲିଙ୍ଗରାଜଙ୍କ ଜମି କୌଣସି ବ୍ୟକ୍ତିଙ୍କ ନାଁକୁ ଯାଇପାରିବ ନାହିଁ। ହେଲେ ସେଲ୍ଟିଡ଼ିରେ ଉଲ୍ଲେଖ ରହିଛି ଯେ 2007 ଜମି ହୃଷିକେଶ ଦାସ ନାଁରେ ଟ୍ରାନ୍ସଫର କରାଯାଇଛି, ଆଉ 2021 ନଭେମ୍ବର 5 ତାରିଖରେ ଖଣି ମାଲିକଙ୍କ ପତ୍ନୀଙ୍କ ନାଁକୁ ଉଠିଛି। ଏହାସହ ଜମି ଦେବୋତ୍ତର ଆଇନ ଅଧୀନରେ ନାହିଁ ବୋଲି ମଧ୍ୟ ସେଲ୍ଟିଡ଼ିରେ ଲେଖାଯାଇଛି। ଅର୍ଥାତ୍ ମିଥ୍ୟା ତଥ୍ୟ ଦେଇ ଉକ୍ତ ଜମି ଲିଙ୍ଗରାଜଙ୍କ ଜମି ନୁହେଁ ବୋଲି ଦର୍ଶାଇ ସେଲ୍ଟିଡ଼ି ପ୍ରସ୍ତୁତ କରାଯାଇଛି। କିଏ ସେ ଷଡ଼ଯନ୍ତ୍ରକାରୀ ଯେଉଁମାନେ ରାତାରାତି ଲିଙ୍ଗରାଜଙ୍କ ଜମିକୁ ମ୍ୟୁଟେସନ କରି କିସମ ବଦଳାଇ ସାଧାରଣ ଲୋକଙ୍କ ନାଁରେ କରିଦେଲେ ଏବଂ ପରବର୍ତ୍ତୀ ସମୟରେ ଜମିକୁ ବିକ୍ରି କରିଛନ୍ତି? 8 ଦିନ ଭିତରେ କେମିତି ପଟ୍ଟା ତିଆରି ହେଲା, ଏହା ପଛରେ କାହାର ହାତ ରହିଛି ପଦାକୁ ଆସିବା ଦରକାର ବୋଲି ବିଜେପି ଦାବି କରିଛି। କେବଳ ଏତିକି ନୁହେଁ, ଜମିକୁ ରାସ୍ତା ଯିବା ପାଇଁ ସ୍ଥାନୀୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ବିଧାୟକ ଉନ୍ନୟନ ପାଣ୍ଠିରୁ 18 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ସେହିପରି ସରକାର ଲିଙ୍ଗରାଜଙ୍କ ନାଁକୁ ଜମି ହସ୍ତାନ୍ତର ନକଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତୃତୀୟ ମହଲାରେ ରହୁଥିବା କଳା ପାହାଡ଼ ମାନେ ଅନୈତିକ ବ୍ୟବସାୟୀ ମାନଙ୍କ ସାଙ୍ଗେ ହାତ ମିଳେଇକିରି ପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ବିକ୍ରି କରିଛନ୍ତି, ଷଡ଼ଯନ୍ତ୍ର କରିକିରି। ଯୋଉଟା ଲିଙ୍ଗରାଜଙ୍କର ପଟ୍ଟା ହବା କଥା ତାକୁ କୃତିକା ପ୍ରଭାକର ନାଁରେ ପଟ୍ଟା କରାହଉଛି। ଏଠି ଯୋଉ ଅନୈତିକ ବ୍ୟବସାୟୀ ଏବଂ ଅନୈତିକ ଅଫିସର ମାନଙ୍କର ନେକ୍ସସ ଓଡ଼ିଶାରେ ଚାଲିଛି। କିଣିଛି ଆକୁ ପ୍ରଭାକରନ୍ ତା ସ୍ତ୍ରୀ ନାଁରେ, ସ୍ମଗଲର ଓଡ଼ିଶା ତାକୁ ଲୁଟ କରିସାରିଲାଣି। ଭୁବନେଶ୍ୱରବାସୀ ଲିଙ୍ଗରାଜଙ୍କ ଭକ୍ତ କଂଗ୍ରେସ ଦଳ ସମସ୍ତେ ମିଶିକିରି ତାକୁ ଘେରଉ କରିଛୁ, କରିବୁ, ବନ୍ଦ କରିବୁ। ଯେଉଁ 8 ଲକ୍ଷ କଥା ସେ ଉଲ୍ଲେଖ କରୁଛନ୍ତି, ସେ ଗୋଟେ ଯେଉଁ ଟେଣ୍ଡରରେ ଯେଉଁ ଲେସ୍ ମାନେ ବଳିଯାଏ ସରପ୍ଲସ୍ ଆମାଉଣ୍ଟ ବା ଲେସ୍ ଆମାଉଣ୍ଟ ଯେଉଁ ଥାଏ, ସେଇ 8 ଲକ୍ଷ ଟଙ୍କାଟି ବରଦା ବ୍ୟାଙ୍କ ଠାରୁ ଭୀମପୁର ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ତିଆରି କରିବା ପାଇଁ କୁହାଯାଇଛି। ବହୁତ ମାଟି ରାସ୍ତା ଥିଲା, ଲୋକ ବହୁତ ଅସୁବିଧା ଥିଲା। ବଳକା ଅର୍ଥ ଇଏ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଅର୍ଥ ନୁହେଁ। ସେପଟେ ଲିଙ୍ଗରାଜଙ୍କ ଜମି ହଡ଼ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବିକ୍ରି ହୋଇଥିବା ଜମି ଉପରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ତଥା ଏକାମର ବିଧାୟକ ଅଶୋକ ପଣ୍ଡାଙ୍କ କୁଶ ପୁତଳିକା ମଧ୍ୟ ଦାହ କରିଛି ବିଜେପି। ନିର୍ମାଣ କାର୍ଯ୍ୟ ପାଇଁ ଜମିରେ ଖୋଳାଯାଇଥିବା ଗାତ ଗୁଡ଼ିକୁ ପୋତି ଦେବା ସହ ପ୍ଲଟରେ ପ୍ରଭୁ ଲିଙ୍ଗରାଜଙ୍କ ଫଟୋଚିତ୍ର ଏବଂ ଠାକୁରଙ୍କ ବାନା ପୋତିଛନ୍ତି ଦଳୀୟ କର୍ମୀ। ଅନ୍ୟପଟେ 23 ସେପ୍ଟେମ୍ବର 2020 ରାଜସ୍ୱ ସଚିବ ଲିଙ୍ଗରାଜ ଜମି ହଡ଼ପ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ତାହେଲେ କ୍ରାଇମବ୍ରାଞ୍ଚର ତଦନ୍ତ କାହିଁକି ହେଲାନି ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି କଂଗ୍ରେସ। ଜମି ହଡ଼ପକାରୀଙ୍କ ବିରୋଧରେ ତୁରନ୍ତ ଫୌଜଦାରୀ ମକଦ୍ଦମା ଲାଗୁ କରି ଗିରଫ କରାଯାଉ ବୋଲି କଂଗ୍ରେସ ଦାବି କରିଛି, ଆଉ ବିରୋଧୀଙ୍କ ସବୁ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ମହାଶୟ ଯିଏ ଲିଙ୍ଗରାଜଙ୍କ ଜମି ହଡ଼ପ କରିଛନ୍ତି, ସିଏ ବହୁ ପ୍ରତିପତ୍ତିଶାଳୀ ଏବଂ ବଡ଼ ଜଣେ ବଡ଼ ଖଣି ମାଫିଆ। ତେଣୁକରି ଏତେ ବଡ଼ ଖଣି ମାଫିଆ ଜଣେ ରାଜ୍ୟକୁ ହଲଚଲ କରିପାରୁଛି, ସେଥିପାଇଁ ବୋଧେ ପ୍ରଶାସନ ଆମ ପାଖରେ ଯାହା ଖବର ଅଛି ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ନେଇନାହିଁ। ମିଡ଼ିଆରେ ଦେଖିଛି କ୍ଲାରିଟି ଆସିଯାଇଛି ଏବଂ ସେ ବିଷୟରେ ଯଦି ତହସିଲଦାର ଏବଂ ଅନ୍ୟମାନେ ଲୋକାଲ ରେଭିନ୍ୟୁ ଅଥରିଟିଜ୍ ତାକୁ ବନ୍ଦ କରିଛନ୍ତି, ତାପରେ ଆଉ କ'ଣ କହିବାର ଅଛି? ସରକାର କେଉଁଠି ଚେଞ୍ଚ କଥା କହିଲେ? ସରକାର ନ ଚାହୁଁଥିଲେ ବନ୍ଦ ହେଇଥାନ୍ତେ। ବିବାଦୀୟ ଜମିକୁ ସରକାର ସିଜ୍ କରିବା ସହ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି, ଆଉ ଲିଙ୍ଗରାଜଙ୍କ ଜମି ହଡ଼ପକୁ ନେଇ ଦିନକୁ ଦିନ ଅସନ୍ତୋଷ ତେଜିବାରେ ଲାଗିଛି। ଏସବୁ ଭିତରେ ପ୍ରଶ୍ନ ଉଠିଛି ଯେ ଦେବୋତ୍ତର ଆଇନ ଅଧୀନରେ ଥିବା ଜମି ସାଧାରଣ ଲୋକଙ୍କ ନାଁରେ କେମିତି ଟ୍ରାନ୍ସଫର ହେଲା? ଜମି କେଳେଙ୍କାରୀ ପଛରେ କେବଳ ସରକାରୀ ବାବୁଙ୍କ ହାତ ରହିଛି ନା କେହି ଶାସକ ଦଳର ନେତା ବି ସାମିଲ ଅଛନ୍ତି?
ଭୁବନେଶ୍ୱର ଅଭିନୟ ଆଦିତ୍ୟ, କବିତା ସ୍ୱାଇଁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।